ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ଦିନ। ନିଜ ଗାଁ ରାଇକଳାରେ ପହଞ୍ଚିବା ପରେ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଘରେ ଠାକୁରଙ୍କ ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା କରିବା ପରେ ଗୁହାଳରେ ଗୋବର୍ଦ୍ଧନ ପୂଜା କରିଥିଲେ। ପରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମୋହନ। ଏହା ସହ ବିଜେପି ନଗରମଣ୍ଡଳ ସଭାପତି ବିଶ୍ୱଜିତ୍ ତ୍ରିପାଠୀଙ୍କ ଜନ୍ମଦିନ ଉତ୍ସବରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସଂସ୍କୃତି ପରମ୍ପରାକୁ ନ ଭୁଲି ଗାଁକୁ ଆସି ଲୋକଙ୍କ ସହ ଦୀପାବଳି ପାଳନ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଆମର ଯେଉଁ ପରମ୍ପରା ଗୁଡ଼ା ସେମାନେ ଏବେ ଆମର ଯେଉଁ ପରମ୍ପରା ଗୁଡ଼ା ସେମାନେ ଏବେ ଯେତେ ବଡ଼ ଲୋକ ହେଲେ ବି ସେମାନେ ତାଙ୍କ ପରମ୍ପରାକୁ ଜମା ଭୁଲି ନାହାନ୍ତି। ସେମାନେ ନିଜ ଢଙ୍ଗରେ ମାଦଳ ସବୁ ବଜାଇଲେ ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଆଉ ଦେଖିକରି ଯେ ଏବେ ଏବେ ପର୍ଯ୍ୟନ୍ତ ସେମାନେ ତାଙ୍କର ପରମ୍ପରା ରୀତିନୀତିକୁ ସେମାନେ ଭୁଲି ନାହାନ୍ତି। ଏତିକିଟା ଖୁସି ଲାଗୁଛି ଯେ ଏମ୍ ଏଲ୍ ଥିଲା ବେଳେ ଆସୁଥିଲେ ସବୁ ପରମ୍ପରାକୁ ଇଏକୁ, କିନ୍ତୁ ଏବେ ବି ସି ଏମ୍ ହେଇକି ବି ଆସୁଥିବାରୁ ବହୁତ ସାର୍ଙ୍କୁ ଧନ୍ୟବାଦ, ବହୁତ ଖୁସି। ଆଉ ଆସିକି ଆଉ ଟିକେ ଭଲସେ ଧୁମ୍ଧାମ୍ରେ ପାଳନ ହେଲା ସି ଏମ୍ ହେଇଥିବା ଇଏରୁ, ଆଉ ଲୋକଙ୍କ ସହିତ ମିଶିକି ସେ ସବୁ କିଛି ନାଚ ତେଳ କରି ବାଣ ଫୁଟେଇକି ସବୁ ମଜାମସୁତ କଲେ, ବହୁତ ମଜା ଲାଗିଲା। ମାନେ ଧନ୍ୟବାଦ ସିଏମ୍ ସାର୍ଙ୍କୁ। ଗୋଠ ପୂଜାରେ ସେ କାଲି ଯୋଗ ଦେଲେ, ମାଦଳ ବଜାଇଲେ, ଏ ଗାଁରେ ମିଶି ମଧ୍ୟ ବାଣ ଫୁଟେଇଲେ। ଆଜି ମଧ୍ୟ ଦିନରେ ତାଙ୍କର ଯେଉଁ ଆମର ଗୋ ପୂଜା ଅଛି, ଗୁହାଳ ପୂଜା ଅଛି, ସେ ଗୁହାଳ ପୂଜାରେ ମଧ୍ୟ ବି ସେ ଯୋଗ ଦେଇଛନ୍ତି। ଗାଁର ସମସ୍ତ ଲୋକମାନେ ମାଆ ଭଉଣୀମାନେ ଆସିଛନ୍ତି, ପାଖଆଖର ଲୋକମାନେ ମଧ୍ୟ ତାଙ୍କୁ ଆସିଛନ୍ତି ଭେଟିବା ପାଇଁ ଏ ଦୀପାବଳିରେ। ଏ ସମସ୍ତ କାର୍ଯ୍ୟକ୍ରମ ସାରି ସେ ପୁଣି ମଧ୍ୟ ଆମର ଯେଉଁ ପୂଜା ମଣ୍ଡପ ବିଭିନ୍ନ ଜାଗାରେ ଅଛି, ଝୁମ୍ପୁରାରେ ଅଛି, କେନ୍ଦୁଝରରେ ଅଛି, ସେ ଜାଗାରେ ମଧ୍ୟ ସେ ଯାଇକି ମାଆଙ୍କ ପାଖରୁ ଆଶୀର୍ବାଦ ନେବେ ଏବଂ ଆଶୀର୍ବାଦ ଭିକ୍ଷା କରିସାରିଲା ପରେ ପୁଣି ସେ ତାଙ୍କର ନିଜର କର୍ମସ୍ଥଳକୁ ଫେରିଯିବେ।